హాయ్ ఫ్రెండ్స్, వెల్కమ్ టు మై యూట్యూబ్ ఛానల్ సావిత్రి అమావాస్య. ఒక్కొక్కరికి ఆపణ ସମସ୍ତେ ଏବେ ସବୁ ସବୁ ବାହା ହେଇଥିବା ସେମାନେ ସମସ୍ତେ ସକାଳୁ ସାଜସଜ୍ଜା ହେଇକିନା, ଏଇଟା ହେଲା ଫାଇଦା ଆମର, ସକାଳୁ ସାଜସଜ୍ଜା ହେଇକିନା ମାନେ ପୁରା ରେଡ଼ି ହେଇକିନା ମନ୍ଦିର ଯାଇ ମନ୍ଦିରରୁ ଆସିଲେ କେମିତି ମାନେ କାମ ତାଙ୍କର ସବୁ ସାରିକିନା, ସବୁଆଡ଼େ ଅଲଗା ଅଲଗା ଅଛି, କୁଆଡ଼େ ଅଛି ଥାଳିରେ ମାନେ ସ୍ୱାମୀଙ୍କ ଗୋଡ଼ ଧୋଇକିନା ସବୁ ପାଣି ପିଅନ୍ତି, କୁଆଡ଼େ ଅଛି ସ୍ୱାମୀମାନେ ଭୋଗ ଖାଆନ୍ତି, ଆଉ କୁଆଡ଼େ ଅଛି ଲୋଟାରେ କଂସା ଲୋଟାରେ ପାଣି ରଖିଥାନ୍ତି, ସେମିତି ବି ପାଣି ପିଅନ୍ତି, ତ କେତେଆଡ଼େ କ'ଣ ଅଛନ୍ତି, ବାକି ଆଜି ତ ସ୍ୱାମୀମାନେ ମୁଣ୍ଡିଆ ଖାଇବାଟା ପକା ଆଉ କ'ଣ, ଆଉ ସେ କଥା ତ ସବୁ ଅଲଗା. ଆଉ ହେଲା, ଆଜି ଯାହା ହେଲେ ଗୋଟେ ଗୋଟେ ନୂଆ ନୂଆ ଲୁଗା ହବ, ଯେହେତୁ ସମସ୍ତେ ବହୁତ ଖୁସି ଥିବେ, ଆଉ ମୁଁ ତ ସକାଳେ ଉଠିକିନା ପୁରା ରେଡ଼ି ହେଇଯାଇଛି. ଆଉ ଏବେ ଆମେ ଯିବୁ ମନ୍ଦିର, ମନ୍ଦିର ଯିବୁ ସମସ୍ତେ, ଆଉ ମୁଁ ବି ପୁରା ପୁରା ଫୁଲ୍ ରେଡ଼ି ହେଇଯାଇଛି, ପୁରା ଫୁଲ୍ ରେଡ଼ି. ଆଉ ଏଇଠି ମୋ ଝିଅମାନେ ବି ସବୁ ବାହାରିଛନ୍ତି, ସାବିତ୍ରୀ କରୁଛି ମୁଁ, ବାକି ମୋ ଝିଅମାନେ ବି ସଜ ହେଲି, ଛୋଟ ଛୁଆ ଗୋଟେ ଖୁସି, ଆଉ ଏମିତି ସବୁ କିଛି. ଆଉ ଚାଲନ୍ତୁ ଯିବା ମନ୍ଦିର, ଢେର ସାରା ଶୁଭେଚ୍ଛା ଶୁଭକାମନା ସାବିତ୍ରୀ ପାଇଁ. ଆଉ ଆପଣମାନେ ସମସ୍ତେ କେମିତି କ'ଣ କେତେ ନେଇଛନ୍ତି କ'ଣ ନାହିଁ କମେଣ୍ଟରେ ନିହାତି କହିବେ, ଆଉ କେମିତି କ'ଣ ପାଳନ କଲେ ସାବିତ୍ରୀ ନିହାତି କମେଣ୍ଟରେ କହିବେ, ଆଉ ଯେଉଁମାନେ ନ୍ୟୁ ମ୍ୟାରେଜ୍ ହେଇଛନ୍ତି ସେମାନଙ୍କୁ ଆଜି ଢେର ସାରା ଶୁଭେଚ୍ଛା ମୋ ତରଫରୁ ଶୁଭକାମନା, ଆଉ ନହେଲେ କିଛି ନୁହଁ. ଆଉ ସେମାନଙ୍କୁ ପ୍ରଥମ, ଯେହେତୁ ସେମାନଙ୍କର ପ୍ରଥମ, ଆଉ ଲାଜ ଲାଗେ କାରଣ ମୁଁ ଜାଣିଛି ମୋର ପ୍ରଥମ ବର୍ଷ, ମାନେ ମୋ ବାହାଘର ହେଲା ମେ ପାଞ୍ଚରେ ହେଲା, ତା'ପରେ ମେ କେତେରେ ପଡ଼ିଥିଲା, ମାନେ 15 ଦିନ ବି ଗ୍ୟାପ୍ ନାହିଁ, ପ୍ରଥମେ ମୋତେ ବହୁତ ଲାଜ ଲାଗିଥିଲା. ଆଉ ଏମିତି କିଛି, ହଁ ହଁ ଭାଇ, ଏମିତି କିଛି ଥିଲା, ମୋ ବଡ଼ ଦିନ ବି ଲଗେଇଛି, ରହ ଟିକେ, ଏମିତି କିଛି. ଆଉ ହେଲା ମୋ ଭଉଣୀ ଜଣେ ହେଲା ବି ମୁଁ ମ୍ୟାରେଜ୍ କରିଛି, ଆଉ ତାପରେ ଢେର ସାରା ଶୁଭେଚ୍ଛା ଶୁଭକାମନା. ଆଚ୍ଛା ଚାଲନ୍ତୁ ମନ୍ଦିର ଯିବା, ବେଶୀ ଭୋଗ ନାହିଁ, ମନ୍ଦିର ଯିବା, ମନ୍ଦିର ଆସିଲେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଶାଢ଼ୀ ପିନ୍ଧିବି, ଶାଢ଼ୀଟା ପିନ୍ଧିବି, ତା'ପରେ ପୁଣିଆ ମାନେ ଆପଣଙ୍କ ସାଙ୍ଗରେ ସବୁ ଶାଢ଼ୀ ଦେଖିବା କଥା. ଆଉ ମନ୍ଦିର ଆମେ ବାହାରିଲୁ ସମସ୍ତେ, ଏଠି ବୋଉ ଆସୁଛନ୍ତି ଆମର ଦୀପା ପଛରେ, ଧର୍ମ ପାଇଁ ଧର, ତୁ ଧର୍ମ ପାଇଁ ବହୁତ ଭୋଗ ଧରିଛି, ବହୁ ଭୋଗ ନେଇକି ଯିବ, ଆଉ ମମି ଆଉ ଝିଅ ଆସୁଛନ୍ତି, କାଇଁ ଆମ ଛାତ ଘର ଦେଖା ଯାଉନି ଅଲରେଡ଼ି ଆମେ ମନ୍ଦିରରେ ପହଞ୍ଚି ସାରିଲୁ, ଆଉ ଠାକୁର ଆଉ ଦେଖିବାକୁ ଯିବେ ଆମେ ଅଛୁ ମନ୍ଦିର ପାଖରେ, ଆଉ ତୈରଞ୍ଜର ଅଛି ତାହେଲେ ଦେଖିବା କେତେ ଠାକୁର ଅଛନ୍ତି, ଇଏ ହେଉଛନ୍ତି କ'ଣ ଠାକୁର ଗୋଟେ କୁହନ୍ତି ମୁଁ ଜାଣିନି, ଏବଂ ବାକି ମୁଁ କ'ଣ କହୁଛି, ଆଉ ଇଏ ଗୋଟେ ଗଣେଶ ଠାକୁର ଯାହା ଭଲ ଭାବରେ ଶୁଣିଛି, ମୁଣ୍ଡରେ ସୁନ୍ଦର ଲାଗିବ,
ସେଥିପର୍ଯ୍ୟନ୍ତ ଟାଟା ବାଏ ବାଏ ଗୁଡ଼୍ ନାଇଟ୍। ଆଉ ଏଇ ବ୍ଲଗ୍ଟା କେବେ କେବେ ଯିବ ମୁଁ ଜାଣିନି, ମୁଁ ଟିକେ ଏବେ ବ୍ୟସ୍ତ ମାନେ ଟିକେ ମୋର କାମ ପଡ଼ିଯାଉଛି, ଯେତେ କାମ ନାହିଁ ଟିକେ ଘର କାମ ରହିଯାଉଛି, ସେଇଥିପାଇଁ ବୋଲି ମୁଁ ବ୍ଲଗ୍ କରିପାରିନି। ଆମ ଚିଡ଼ି କେମିତି ଲାଗୁଛି ନିହାତି ସମସ୍ତେ କମେଣ୍ଟ ପାଇବେ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଚୁଡ଼ି ପିନ୍ଧିବି ନିହାତି ବହୁତ ଭଲ ଲାଗିଲା। ହଉ ଚାଲନ୍ତୁ, ଏତେ ନାହିଁ ଆଉ କିଛି ନାହିଁ, ଆଉ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ କିଛି କରିପାରିବିନି, ମୋତେ ବହୁତ ଭଲ ଲାଗିଲା, ଯେଉଁ ପାଣି ପିଇବୁ। ହଉ ସେଥିପାଇଁ ଟାଟା ବାଏ ବାଏ, ଗୁଡ଼୍ ନାଇଟ୍।